ହ୍ୟାଲୋ, ହାଏ ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ, ଯେଉଁକି ଆପଣ ଏଇ ଭିଡ଼ିଓରେ ଅତି ମନୋରମା ଦୃଶ୍ୟ ଦେଖିପାରିବେ। ତ ନିଶ୍ଚିତ ରୂପରେ ଆମେ ଆଜି ପୁରୀ ବୁଲିବା ପାଇଁ ଯାଉଥିଲୁ। ପୁରୀ ଯେତେବେଳେ ଗଲୁ, ସେତେବେଳେ ରାସ୍ତାରେ ଏକ ମନୋରମା ଦୃଶ୍ୟ ଦେଖିବାକୁ ମିଳିଲା। ଏହି ଜାଗା ହେଉଛି ରାମେଶ୍ୱର ବାଇପାସ୍, ଜଷ୍ଟ 5ରୁ 10 କିଲୋମିଟର ପଛରେ ଏଇ ଜାଗାଟି ଅବସ୍ଥିତ। ଏ ଜାଗାରେ ଆପଣ ଦେଖିବେ, ନିଶ୍ଚିତ ରୂପରେ ଫ୍ଲାଇଓଭର ଦେଇ ଆମେ ଏବେ ଯାଉଛୁ। ତ ଫ୍ଲାଇଓଭର ଦେଇକି ଗଲାବେଳେ ଦେଖନ୍ତୁ ଏଇ ମନୋରମା ଦୃଶ୍ୟ, ଏତେ ଘଞ୍ଚ ଜଙ୍ଗଲ, ଯେଭଳିକି ତମେ ଜଙ୍ଗଲ ଭିତରେ ଗଲେ ଏଭଳିଆ ଜଙ୍ଗଲ ଦେଖିକି ପାଇପାରିବ ନାହିଁ। ତ ଏଇ ବିଷୟରେ ଦେଖନ୍ତୁ ଆପଣ, ନିଶ୍ଚିତ ରୂପରେ ଆମେ ଯେତେବେଳେ ଯାତ୍ରା କରୁଥିଲୁ, ସେତେବେଳେ ଦେଖନ୍ତୁ ଏଇ ଯେଉଁ ଘଞ୍ଚ ଜଙ୍ଗଲରେ ଏପଟେ ହାତୀ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ମଧ୍ୟ ହାତୀ ଯିବା ଆସିବା କରେ। ତ ଆପଣମାନେ ନିଶ୍ଚିତ ରୂପରେ ଯେତେବେଳେ ଯାତ୍ରା କରୁଥିବେ, ସେତେବେଳେ ଏଇ ରାସ୍ତାଟିକୁ ମନେ ରଖିଥାନ୍ତୁ। ରାତ୍ର ସମୟରେ ଗଲାବେଳେ ଟିକେ ଜଗି ରଖିକିରି ଯାଉଥିବେ, କାରଣ ହାତୀ ଗୋଟିଏ ରାସ୍ତାରୁ ଅନ୍ୟ ରାସ୍ତାକୁ ପାର ହେଉଛି। ତ ନିଶ୍ଚିତ ଆପଣ ଦେଖନ୍ତୁ, ଆହୁରି ରାସ୍ତାରେ ଗୁଡ଼ାଏ ଦୋକାନ, ଗୁଡ଼ାଏ ଗାଡ଼ି, ଏସବୁ ମଧ୍ୟ ମନୋରମା ଦୃଶ୍ୟକୁ ଆହୁରି ଆଲୋକିତ କରୁଛି। ତ ଆପଣ ଯେତେବେଳେ ଏଇ ରାସ୍ତାରେ ଗତି କରୁଥିବେ, ସେତେବେଳେ ନିଶ୍ଚିତ ରୂପରେ ଟିକେ ସତର୍କ ରୂପରେ ଗତି କରନ୍ତୁ, କାରଣ ହାତୀ ଯିବା ଆସିବା ହେଉଛି। ତ ରାସ୍ତାରେ ଗଲାବେଳେ ଅନେକ ଗୁଡ଼ିଏ ଯେଉଁ ଜଙ୍ଗଲ, ପୁରା ମନୋରମା ଦୃଶ୍ୟ ଯେଉଁ ଦେଖାଯାଉଛି, ଏଇ ଜଙ୍ଗଲ ଭିତରେ ପଶୁପକ୍ଷୀମାନଙ୍କର ଗନ୍ତା ଘର। ତ ନିଶ୍ଚିତ ରୂପରେ ଆପଣ ଆଜିକାଲିର ଯେଉଁଭଳି ରୂପରେ ପରିବେଶ ପ୍ରଦୂଷଣ ବଢ଼ି ଚାଲିଛି, ତ ପରିବେଶ ପ୍ରଦୂଷଣ ବଢ଼ି ଚାଲିବା ସହିତ ବିଭିନ୍ନ ପ୍ରକାର ପାଣିପାଗ ଏବଂ ଜଳବାୟୁ ପରିବର୍ତ୍ତନ ହେଉଛି। ତ ସେଇ କ୍ଷେତ୍ରରେ ଦେଖିବାକୁ ଗଲେ ଏଇ ଜଙ୍ଗଲ ଆମକୁ ବହୁତ ସାହାଯ୍ୟ କରୁଥିବ ବୋଲି ମୁଁ ଭାବୁଛି, କାରଣ ଏଇ ଯେଉଁ ଜଙ୍ଗଲ ଭିତରେ ଗୁଡ଼ାଏ ଗଛ ତାର ପରିବେଶକୁ କିଭଳି ରୂପରେ ସଫା ରଖେ ଏବଂ ଏହି ବିଷୟରେ ମଧ୍ୟ ଆପଣ ନିଶ୍ଚିତ ରୂପରେ ଜାଣିଥିବେ। ଆଉ ରାସ୍ତାରେ ଗଲାବେଳେ ଏଇ ଏଚ୍ ପି ପେଟ୍ରୋଲ ପମ୍ପ, ଏକ ବଡ଼ ପେଟ୍ରୋଲ ପମ୍ପ। ତ ଏଇ ପେଟ୍ରୋଲ ପମ୍ପରେ ସବୁକିଛି ଆପଣଙ୍କୁ ଆଭେଲେବୁଲ୍ ମିଳିବ, ଅର୍ଥାତ୍ ଆପଣ ଲାଟ୍ରିନ୍, ବାଥରୁମ୍, ଏନି ଏସବୁ ଜିନିଷ ଆପଣଙ୍କୁ ସାହାଯ୍ୟ କରିବ ଏଇ ଏଚ୍ ପି ପେଟ୍ରୋଲ ପମ୍ପ। ତା ସହିତ ଆପଣଙ୍କୁ ପେଟ୍ରୋଲ ପମ୍ପରେ ସିଏନଜି, ପେଟ୍ରୋଲ, ଡିଜେଲ ଆଉ ଇଲେକ୍ଟ୍ରିକ୍ ଗାଡ଼ିର charging with free of cost, air ମତଲବ ତମର ଗାଡ଼ିରେ ଚକାରେ ଏୟାର ମଧ୍ୟ ଫ୍ରିରେ ଆଭେଲେବୁଲ୍ ଅଛି। ତ ବର୍ତ୍ତମାନ ଏହି ରାସ୍ତାରେ ଗୁଡ଼ାଏ ଗାଈ ଗୋରୁ ଯିବା ଆସିବା ହେଉଛନ୍ତି ଏବଂ ଆକ୍ସିଡେଣ୍ଟରେ ମଧ୍ୟ ଗୁଡ଼ାଏ ଗାଈ ଗୋରୁ ଡେଥ୍ ବି ହେଉଛନ୍ତି। ତ ଆପଣ ଦେଖନ୍ତୁ, ଆମେ ନେକ୍ସଟ ଆଉ ଥରେ ଫ୍ଲାଇଓଭର ଚଢ଼ିଲେ। ତ ନେକ୍ସଟ ଫ୍ଲାଇଓଭରରେ ଆପଣ ଦେଖନ୍ତୁ, ଦେଖନ୍ତୁ ଏଇ ଏନ୍ ଏଚ୍ 5 ରାସ୍ତାରେ ଗୁଡ଼ାଏ ଗାଈ ଗୋରୁ, ଏମାନେ ମଧ୍ୟ ରାସ୍ତାରେ ଏଣେ ତେଣେ ବୁଲୁଛନ୍ତି ଏବଂ ଆକ୍ସିଡେଣ୍ଟରେ ମଧ୍ୟ ଗୁଡ଼ାଏ ଗାଈ ଗୋରୁ ଆମର ଡେଥ୍ ମଧ୍ୟ ହେଉଛନ୍ତି। ତ ଏଇଟା ଗୋଟେ ଦୁଃଖଦ କଥା। ଏଇଟା ସରକାର ଜିନିଷ ଏସବୁକୁ ତଦାରଖ କରିବା ନିଶ୍ଚିତ ରୂପରେ ମୁଁ ଆଶା ମନେ କରେ। ଆଉ ଏ ଫ୍ଲାଇଓଭର ଗୁଡ଼ାଏ କୋଟି କୋଟି ଟଙ୍କାର ଖର୍ଚ୍ଚ କରି ଗଭର୍ଣ୍ଣମେଣ୍ଟ ବନାଇଛନ୍ତି, ତ ନିଶ୍ଚିତ ରୂପରେ ଅତି ମନୋରମା ଦୃଶ୍ୟକୁ ଆହୁରି ଆଲୋକିତ କରେ। ତ ଆପଣ ନିଶ୍ଚିତ ରୂପରେ ଏଇ ପୁରୀ ଯିବା ରାସ୍ତାରେ ଏ ଫ୍ଲାଇଓଭର ଦେଇ ଗଲାବେଳେ ଏଇ ଯେଉଁ ଘଞ୍ଚ ଜଙ୍ଗଲ ପଡ଼େ, ତ ଜଙ୍ଗଲରେ ଆପଣ ନିଶ୍ଚିତ ରୂପରେ ହାତୀ ଯିବା ଆସିବା କରେ। ତ ଆକୁ ନେଇ ଆପଣ ନିଶ୍ଚିତ ରୂପରେ ଟିକେ ଜାଗ୍ରତ ହୁଅନ୍ତୁ। ଏ ଭିଡ଼ିଓର କାରଣ ହେଉଛି ଏହା। If you enjoyed this video, please make sure to give it a thumbs up, share it with your friends, and subscribe to the channel.